ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନକୁ ପବନପୁତ୍ର ହନୁମାନଙ୍କ ଦିନ ଭାବେ ମାନାଯାଇଥାଏ। ଏହାଛଡ଼ା ସବୁ ଗ୍ରହ ତୁଳନାରେ ମଙ୍ଗଳ ଗ୍ରହକୁ କ୍ରୂର ଗ୍ରହ ପ୍ରଭୁ ହନୁମାନଙ୍କୁ ପୂଜା କରିଲେ ମଙ୍ଗଳ ଗ୍ରହ ନଷ୍ଟ ହୋଇଯାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହୁଛି, ତେବେ କିଛି ଉପାୟ କରିବା ଉଚିତ, ଯାହାଦ୍ୱାରା ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆମେ ଆପଣଙ୍କୁ ମଙ୍ଗଳବାର ଦିନ କେଉଁ କାମ କରିବା ଉଚିତ ଓ ଅନୁଚିତ ସେହି ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ମଙ୍ଗଳବାର ଦିନ ହରଡ଼ ଡାଲି ସେବନ କରିବା ଦ୍ୱାରା ଶନି ଓ ମଙ୍ଗଳ ଗ୍ରହ ସଂଯୋଗ ବନିଥାଏ। ଯଦି ମଙ୍ଗଳ ଗ୍ରହ କାହାରି ଜାତକରେ ଖରାପ ଅଛି, ତେବେ ବଡ଼ ଭାଇଙ୍କ କଥା ଶୁଣିବା ସହ ତାଙ୍କର ସମ୍ମାନ କରନ୍ତୁ। କିନ୍ତୁ ଭୁଲରେ ବି ଝଗଡ଼ା କରିବେ, ତେବେ ମଙ୍ଗଳ ଗ୍ରହ ଅଧିକ ଖରାପ ହେବ। ତେଣୁ ବଡ଼ ଭାଇମାନଙ୍କର ଆଶୀର୍ବାଦ ନିଅନ୍ତୁ ଓ ତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଏହା ସହ ବୈବାହିକ ଜୀବନ ସୁଖମୟ ହେବ। ନମ୍ବର 2, ମଙ୍ଗଳବାର ଦିନ କିଛି ଲୋକମାନେ ଦାଢ଼ି ନଖ ବାଳ କାଟିଥାନ୍ତି, ଯାହା କରିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଖରାପ ହୋଇଥାଏ। ଏହାଦ୍ୱାରା କୁଣ୍ଡଳୀରେ ମାଙ୍ଗଳିକ ସ୍ଥିତି ଖରାପ ହୋଇଥାଏ। ନମ୍ବର 3, ମଙ୍ଗଳବାର ଦିନ ଆମିଷ ବା ମାଛ କିଣିବା ଉଚିତ ନୁହେଁ କି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନର ଅଭାବ ହେବ। ଆପଣ ଯେତେ ଟଙ୍କା ରୋଜଗାର କରିଲେ ବି ପାଣି ଭଳି ବୋହିଯିବ। ନମ୍ବର 4, ମଙ୍ଗଳବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ବା କିଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଦିନ ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପ୍ରଭୁ ହନୁମାନଙ୍କ ପୂଜା କରିବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହାଦ୍ୱାରା ସମାଜରେ ସୁନାମ ଅର୍ଜନ ହେବା ସହ ଚାକିରିରେ ଉନ୍ନତି ହୋଇଥାଏ। ମଙ୍ଗଳ ଦୋଧି ଦୂର ହେଲେ ଶତ୍ରୁ କେବେ ଜୀବନରେ ଆସିବେ ନାହିଁ। ତେଣୁ ଏଥିପାଇଁ ପ୍ରଭୁ ହନୁମାନଙ୍କ ପୂଜାପାଠ କରନ୍ତୁ। ଆଉ ଏହି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ଦୋଷ ଦୂର ହେବ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ